ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେବାଲ ପଞ୍ଚାୟତ ଅଙ୍ଗେଇପାଳ ଗାଁର ବେହେରା ସାହିରେ ଆଜି ପର୍ଯ୍ୟନ୍ତ ପହଞ୍ଚିପାରୁନାହିଁ ବସୁଧା ଯୋଜନାରେ ପାଣି। ଏବେ ଖରାଦିନ ହୋଇଥିବା ବେଳେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଁରେ ଗୋଟିଏ ନଳକୂପ ଥିବାବେଳେ ନଳକୂପଟିରୁ ମଧ୍ୟ ପାଣି ଠିକ୍ ଭାବରେ ବାହାରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ବି ସୁଫଳ ମିଳୁନାହିଁ। ସରକାରଙ୍କର ଯେଉଁ ହେଇଛି ବସୁଧା ଯୋଜନା, ଏ କେତେ ଦୂର ସକ୍ସେସଫୁଲ୍ ହେଇଛି କ'ଣ ହେଇଛି ଆମେ ସେ ବିଷୟରେ ଜାଣିପାରୁନୁ। ଆମେ ଯାଇକି ମୌଖିକ ମଧ୍ୟ ସେଠି ଅଭିଯୋଗ କଲା ପରେ ଆମକୁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ଏଠି ହଁ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ଆମେ କେମିତି ଜଳ ଏଠି ପାଇବୁ, କେମିତି ଆମେ ସୁରକ୍ଷିତ ରହିବୁ ଜଳ ପାଇ, ତାର ଗୋଟେ ସୁବନ୍ଦୋବସ୍ତ ଆମେ ଅଭିଯୋଗ କରୁଛୁ। ଯାଉଛୁ କୁଶ ବାଟ ହେଇ ପାଣି ଘିନିକି ଆସୁଛୁ, ମୁଣ୍ଡେ ନେଇକି ଯାଉଛୁ ଗରମ ପାଣି ଗାଧୋଇକି ସେଉଠୁ ଆସୁଛୁ, ପାଣି ବାଲ୍ଟି ଆଣୁଛୁ, ଆମେ କ'ଣ କରିବୁ? ଆମର ଟିୱେଲ୍ ନାହିଁ କି ପାଇପ୍ ପାଣି ନାହିଁ କି ଟାଙ୍କି ପାଣି ନାହିଁ, କିଛି ନାହିଁ। ଆମେ ନଈର ତ ସବୁ ଫବ ଭାସୁଛି, ଆମେ ବି ନଈକି ଗଡ଼ି ପାରିବୁନି, ରୋଗୀ ଲୋକ ଆମେ ନଈର ଉଠି ପାରିବୁନି। ଏହି ଦୃଶ୍ୟକୁ ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଭଣ୍ଡାରୀ ପୋଖରୀ ମାଳଦା ଓ ନପଙ୍ଗ ପଞ୍ଚାୟତର। ଏଠି ମଧ୍ୟ ବସୁଧା ଯୋଜନାରେ ବଡ଼ ବଡ଼ ପ୍ରକଳ୍ପ ହୋଇଛି, କିନ୍ତୁ ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ ବସୁଧା ଯୋଜନାରେ ଶୁଦ୍ଧ ପାଣି। ଗାଁକୁ ପାଇପ୍ ପଡ଼ିଛି ଆଉ ଟ୍ୟାପ୍ ମଧ୍ୟ ରହିଛି, କିନ୍ତୁ ଏସବୁ ଧୀରେ ଧୀରେ ଭାଙ୍ଗିଗଲାଣି। ପାଣି ପାଇଁ ବହୁତ ହଇରାଣ ହେଉଛୁ, ବହୁତ ଦୂରରୁ ଯାଇକି ପାଣି ଆଣୁଛୁ, ବହୁତ ଅସୁବିଧା, ବନ୍ୟା ହେଲାକୁ ପାଣି ଟୋପି ପାଉନୁ। ଆପଣ ଦୟାକରି ଟିକେ ପାଣି ଯେଉଁ ସେ ଯେଉଁ ଅଫିସ୍ ଆମର କରାହେଇଛି, ସେ ଯେଉଁ ପାନୀୟ ଜଳ ବସୁଧାର, ସେ ଏପର୍ଯ୍ୟନ୍ତ ତାଲା ମରା ହେଇକି ରହିଛି। ସେ ଦିନେ ପାଣି ବାହାରିବା ଆମେ ଏପର୍ଯ୍ୟନ୍ତ ଦେଖିନୁ। ଯାହା ପାଣି ଟ୍ୟାପ୍ଟେ ଲାଗିଛି କାହା ଘର ପାଖରେ, ତା ଭିତରୁ ବି ପାଣି ଟ୍ୟାପ୍ ବି ବହୁତ ଭାଙ୍ଗି ରୁଜି ଗଲାଣି, କେବଳ ଲାଗିଛି ସେତିକି ଆମେ ଦେଖୁଛୁ, କିନ୍ତୁ ପାଣି ମୁଣ୍ଡ ବି ବାହାରୁ ନାହିଁ। ଭଣ୍ଡାରୀ ପୋଖରୀ ଓ ଧାମନଗର ଅଞ୍ଚଳର ବଡ଼ ବଡ଼ ପ୍ରକଳ୍ପ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବି ପଞ୍ଚାୟତରେ ପାଣି ପହଞ୍ଚି ପାରୁନାହିଁ। ବସୁଧା ଯୋଜନା ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାର ପ୍ରକଳ୍ପ କାହା ପାଇଁ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲ୍ଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।